ଭାରତରେ ବନ୍ଦ ହୋଇଯିବ କି ଚାଇନିଜ୍ ମୋବାଇଲ? ଚାଲନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ଦେଶରେ ୱାନପ୍ଲସ୍, ଆଇକ୍ୟୁ ଓ ପୋକୋ ଭଳି ବ୍ରାଣ୍ଡଗୁଡ଼ିକ ଟ୍ରେଣ୍ଡରେ ଅଛି। ବର୍ତ୍ତମାନ ଚାଲିଥିବା ସେଲରେ ବି ଏହି ଫୋନ୍ ଅଧିକ ବିକ୍ରି ରହିଛି। ଏହାରି ଭିତରେ ବ୍ୟବସାୟ ସଂଗଠନ Confederation of All India Trade, CAIT, ଏହାକୁ ବିରୋଧ କରିବା ଆରମ୍ଭ କରିଛି। ସୂଚନା ଅନୁସାରେ, All India Mobile Retail Association, AIMRA, ଚାଇନାର ମୋବାଇଲ କମ୍ପାନୀଗୁଡ଼ିକ ବିରୋଧ କରିଛି ଏବଂ ୱାନପ୍ଲସ୍, ଆଇକ୍ୟୁ ଏବଂ ପୋକୋ ଭଳି ବ୍ରାଣ୍ଡର କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛି। ଅଭିଯୋଗ ହୋଇଛି ଯେ ଏହି କମ୍ପାନୀଗୁଡ଼ିକ ଇ କମର୍ସ ପ୍ଲାଟଫର୍ମ ସହଯୋଗରେ ବିପୁଳ ରିହାତି ଦେବା ଆରମ୍ଭ କରିଛନ୍ତି। ଏହା ଭାରତୀୟ ମୋବାଇଲ ବଜାର ଉପରେ ଖରାପ ପ୍ରଭାବ ପକାଇଛି। ଯେତିକି ଟ୍ୟାକ୍ସ ପେ କରିବା କଥା, ସେତିକି କରାଯାଉନାହିଁ। ସ୍ମାର୍ଟଫୋନରେ ଦାମ କମ୍ ରହିବା କାରଣରୁ ଟ୍ୟାକ୍ସ ମଧ୍ୟ କମ୍ ଦେବାକୁ ପଡ଼ୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କମ୍ପାନୀ ତରଫରୁ ବୟାନ ସାମ୍ନାକୁ ଆସିନାହିଁ। ଚାଇନା କମ୍ପାନୀମାନଙ୍କୁ ଏହା ଉପରେ ଧ୍ୟାନ ଦେବା ପାଇଁ ତାଗିଦ କରାଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ନିଆଯାଇନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟିଭି।